ଫ୍ରେଣ୍ଡସ୍, ଆମେ ପ୍ରାୟ ସମସ୍ତେ ଅଳ୍ପ ବହୁତ ହଉନା କାହିଁକି ହନୁମାନ ଚାଳିଶା ଜାଣିଥାଉ। ଆଉ ଏହା ବି ଜାଣିଛୁ, ହନୁମାନ ଚାଳିଶା ଜପ କରିବା ଦ୍ୱାରା ଆମ ଉପରେ କୌଣସି ସଙ୍କଟ ଆସେ ନାହିଁ ଓ ସବୁ ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଆମେ ସବୁବେଳେ ହନୁମାନ ଚାଳିଶା ଜପ କରିପାରେ ନା, ଯେମିତିକି କର୍ମଜୀବନର ବ୍ୟସ୍ତତା ହେଉ କିମ୍ବା ମନରେ ଭୟ ଆସେ କି ଏତେ ବଡ଼ ଶ୍ଲୋକ କାଳେ କିଛି ଭୁଲ ହୋଇଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ହନୁମାନ ଚାଳିଶା ସମ୍ପୂର୍ଣ୍ଣ ଭାବରେ ଗାଇପାରୁନାହାନ୍ତି, ତେବେ ଏହି ତିନୋଟି ଶ୍ଲୋକ ଜପ କରନ୍ତୁ। ଏହି ତିନୋଟି ଶ୍ଲୋକ ଜପ କରିବା ହନୁମାନ ଚାଳିଶା ସମ୍ପୂର୍ଣ୍ଣ ଗାଇବା ସଙ୍ଗେ ସମାନ ହୋଇଥାଏ। ଦେଖିବେ, ଆପଣଙ୍କୁ ମଧ୍ୟ ହନୁମାନଙ୍କ ଆଶୀର୍ବାଦ ସଙ୍ଗେ ସଙ୍ଗେ ଆପଣଙ୍କ ଜୀବନରୁ ସବୁ ସଙ୍କଟ ଦୂରେଇ ଯିବ। ଆସନ୍ତୁ ଜାଣିବା ସେ ତିନୋଟି ଶ୍ଲୋକ ବିଷୟରେ। ପ୍ରଥମଟି ହେଲା ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଏହାର ଅର୍ଥ, ହେ ପ୍ରଭୁ ପବନପୁତ୍ର ରାମ ଭକ୍ତ ହନୁମାନ, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି ଆଉ ଆପଣଙ୍କୁ ଏହି ଅନୁରୋଧ କରୁଛି, ଆପଣ ମୋତେ ବୁଦ୍ଧିହୀନ ମନେକରି ମୋର ସବୁ ଦୋଷ କ୍ଷମା କରନ୍ତୁ ଓ ମୋତେ ବଳ ବୁଦ୍ଧି ଓ ବିଦ୍ୟା ପ୍ରଦାନ କରି ମୋର ସମସ୍ତ କଷ୍ଟ ଓ ଦୁଃଖକୁ ଦୂର କରିଦିଅନ୍ତୁ। ଦ୍ୱିତୀୟଟି ହେଲା ସବ ସୁଖ ଲୟ ତୁମାରୀ ସରନା, ତୁମ ରକ୍ଷକ କାହୁ କୋ ଡରନା। ଏହାର ଅର୍ଥ, ହେ ହନୁମାନ ମହାରାଜ, ମୁଁ ଆପଣଙ୍କ ଶରଣରେ ମୋର ସବୁ ସୁଖ ଓ ଦୁଃଖକୁ ସମର୍ପଣ କରୁଅଛି। ଏବେ ଆପଣ ମୋର ରକ୍ଷକ ଅଟନ୍ତି, ତେଣୁ ମୋର କାହାରିକୁ ମଧ୍ୟ ଡରିବାର ଆବଶ୍ୟକ ନାହିଁ। ତୃତୀୟଟି ହେଲା ଭୀମ ରୂପ ଧରି ଅସୁର ସାରେ, ରାମଚନ୍ଦ୍ର କେ କାଜ ସହାରେ। ଏହାର ଅର୍ଥ, ହେ ମହାବଳୀ ହନୁମାନ ମହାରାଜ, ଆପଣ ବିଶାଳ ରୂପ ପ୍ରକଟ ହୋଇ ଅସୁରମାନଙ୍କୁ ସଂହାର କରିଥିଲେ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏହିପରି ମୋ ମନର ଅସୁରକୁ ମଧ୍ୟ ସଂହାର କରି ମୋତେ ସଦ୍ବୁଦ୍ଧି ଓ ସତ୍ଚିନ୍ତା ପ୍ରଦାନ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏହି ଶ୍ଲୋକକୁ ସକାଳେ ହେଉ କିମ୍ବା ରାତ୍ରିରେ ଶୋଇଲା ପୂର୍ବରୁ ହେଉ, ଯେକୌଣସି କର୍ମ କଲାବେଳେ ମଧ୍ୟ ଯଦି ଜପ କରନ୍ତି ଓ ସତ୍ ମନରେ ହନୁମାନଙ୍କୁ ସ୍ମରଣ କରନ୍ତି, ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ ଓ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଓ ସେୟାର କରନ୍ତୁ। ଆଉ ଏହିପରି ମସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। So friends, keep smiling, good luck and take care. Bye bye.